ତମ ପାଇଁ ତ ମୋ ଜୀବନରେ ମୁଁ ମର୍ଯ୍ୟାଦା ପାଇଛି, ତମେ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେଇଛ, ତମ ପାଇଁ ତ ମୁଁ ଜଣେ ମା ହେଇପାରିଛି, ଗୋଟେ ଭଲ ଘରର ବୋହୂ ହେଇପାରିଛି। ମୁଁ ତମ ଘରେ ରହେ ସତ, ହେଲେ ତମ ଘରକୁ ମୁଁ ନିଜର କରି ନେଇଛି। ମୋ ନାଁ ଆଶା ରାଉତ, ମୋ ନାଁ ସାଙ୍ଗରେ ମୁଁ ତମ ଟାଇଟଲ ବ୍ୟବହାର କରୁଛି। ତମର ସବୁ କିଛିକୁ ମୁଁ ନିଜର କରି ନେଇଛି। ପ୍ରତ୍ୟେକ ଦିନ ସକାଳେ ଉଠିଲେ ତମ ନାଁରେ ସିନ୍ଦୁର ପିନ୍ଧୁଛି, ସବୁବେଳେ ତମ ତମ ମଙ୍ଗଳ କାମନା କରୁଛି। ଯେମିତି ସାରା ଜୀବନ ତମ ସ୍ତ୍ରୀର ପରିଚୟ ନେଇ ମୁଁ ବଞ୍ଚିବି, ତମ ସ୍ତ୍ରୀର ପରିଚୟରେ ହିଁ ମୁଁ ମରିଯିବି। ଆଉ ତମେ କହୁଛ ମୁଁ ତମକୁ ପସନ୍ଦ କରିନି, ତମକୁ ଭଲ ନ ପାଇଥିଲେ ମୁଁ କଣ ଏସବୁ କେବେ କରିପାରିଥାନ୍ତି। ତମେ ମୋ ଜୀବନର ଏକମାତ୍ର ପୁରୁଷ, ତମେ ମୋ ପୃଥିବୀ। ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।